ବହୁ ବର୍ଷ ପୂର୍ବର କଥା। ଏକ ସୁନ୍ଦର ଏବଂ ଶାନ୍ତ ଫାର୍ମରେ ଏକ ଅତି ପରିଶ୍ରମୀ ଘୋଡ଼ା ରହୁଥିଲା। ସେହି ଘୋଡ଼ାଟି ଖୁବ୍ ବଳଶାଳୀ ଥିଲା ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ ମାଲିକଙ୍କ ପାଇଁ ନିଷ୍ଠାର ସହ କାମ କରୁଥିଲା। କିନ୍ତୁ ପ୍ରତିଦିନ କଠିନ ପରିଶ୍ରମ ପରେ ସନ୍ଧ୍ୟାବେଳକୁ ତାର ଶରୀର ଅବସନ୍ନ ହୋଇଯାଉଥିଲା ଏବଂ ଗୋଡ଼ରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ଏମିତି ଏକ କ୍ଳାନ୍ତ ସନ୍ଧ୍ୟାରେ ଘୋଡ଼ାଟି ନିଜର ଆଶ୍ରୟସ୍ଥଳକୁ ଫେରିବା ସମୟରେ ମନେ ମନେ ଭାବିଲା ଯେ ସେ ପ୍ରତିଦିନ ଏତେ କାମ କରୁଛି, କିନ୍ତୁ ତାର ଶରୀରକୁ ଟିକେ ବିଶ୍ରାମ ମିଳୁନାହିଁ। ସେ ସ୍ଥିର କଲା ଯେ ଆସନ୍ତାକାଲି ସେ ମାଲିକକୁ ଟିକେ କମ୍ କାମ ମାଗିବ ଏବଂ ଅଳ୍ପ ସମୟ ବିଶ୍ରାମ ନେବ। ସେହି ସମୟରେ ଏକ ଚତୁର ବିଲେଇ ସେଠାରେ ପହଞ୍ଚିଲା। ବିଲେଇଟି ଦେଖିବାକୁ ବହୁତ ଶାନ୍ତ ଥିଲା, କିନ୍ତୁ ସେ ବହୁତ ଗୁପୁଡ଼ି ଏବଂ ପରଚର୍ଚ୍ଚା କରିବାକୁ ଭଲ ପାଉଥିଲା। ଘୋଡ଼ାଟି ସରଳ ବିଶ୍ୱାସରେ ବିଲେଇକୁ ନିଜ ମନ କଥା କହିଦେଲା। ସେ କହିଲା ଯେ ସେ ବହୁତ ଥକି ଯାଇଛି ଏବଂ କାଲି ଟିକେ ବିଶ୍ରାମ ନେବାକୁ ଚାହୁଁଛି। କିନ୍ତୁ ବିଲେଇଟି ସେହି କଥାକୁ ବୁଝିବା ପରିବର୍ତ୍ତେ ତୁରନ୍ତ ଯାଇ ଗାଈକୁ କହିଲା ଯେ ଘୋଡ଼ାଟି ଏହି ଫାର୍ମରେ ଆଉ ରହିବାକୁ ଚାହୁଁନି ଏବଂ ସେ ମାଲିକଙ୍କୁ ଘୃଣା କରୁଛି। ଧୀରେ ଧୀରେ ଏହି କଥାଟି ଫାର୍ମର ଅନ୍ୟ ପଶୁମାନଙ୍କ ପାଖକୁ ଗଲା। ଗାଈଠାରୁ ଛେଳି ଏବଂ ଛେଳିଠାରୁ ଠେକୁଆ ପର୍ଯ୍ୟନ୍ତ ଯାଉ ଯାଉ କଥାଟି ସମ୍ପୂର୍ଣ୍ଣ ବଦଳିଗଲା। ଗୁଜବ ଉଠିଲା ଯେ ଘୋଡ଼ାଟି ଏକ ବିରାଟ ବିଦ୍ରୋହ କରୁଛି ଏବଂ ସେ କାଲି ସକାଳୁ ସବୁ ପଶୁମାନଙ୍କୁ ନେଇ ଅନ୍ୟ ଏକ ଫାର୍ମକୁ ପଳାଇବାକୁ ଯୋଜନା କରୁଛି। କଥାଟି ଶେଷରେ ମାଲିକଙ୍କ କାନରେ ପହଞ୍ଚିଲା। ସାଧାରଣତଃ ଏପରି ସ୍ଥିତିରେ କୌଣସି ବି ମାଲିକ ରାଗିଯାଇଥାନ୍ତେ, କିନ୍ତୁ ଏହି ଫାର୍ମର ମାଲିକ ଜଣେ ଅତି ବୁଦ୍ଧିମାନ ଏବଂ ଧୈର୍ଯ୍ୟବାନ ବ୍ୟକ୍ତି ଥିଲେ। ସେ ଜାଣିଥିଲେ ଯେ ଘୋଡ଼ାଟି ଅନେକ ବର୍ଷ ଧରି ତାଙ୍କର ସେବା କରିଛି। ତେଣୁ ସେ କାହା କଥାରେ ଅନ୍ଧ ଭାବେ ବିଶ୍ୱାସ ନ କରି ନିଜେ ଯାଇ ସତ୍ୟତା ଜାଣିବାକୁ ଚାହିଁଲେ। ମାଲିକ ସେହି ରାତିରେ ଘୋଡ଼ା ପାଖକୁ ଗଲେ ଏବଂ ତାର ପିଠିରେ ଆଉଁସି ଦେଇ ଖୁବ୍ ସ୍ନେହରେ ପଚାରିଲେ। ଯେତେବେଳେ ଘୋଡ଼ାଟି ସବୁ ସତ କଥା କହିଲା, ମାଲିକ ବୁଝିପାରିଲେ ଯେ ସବୁକିଛି କେବଳ ଏକ ବଡ଼ ଭୁଲ ବୁଝାମଣା ଥିଲା। ମାଲିକ ଘୋଡ଼ାଟିକୁ ସ୍ନେହରେ କହିଲେ, "ବନ୍ଧୁ, ତୁମକୁ ଯଦି କଷ୍ଟ ହେଉଥିଲା, ତୁମେ ସିଧା ମୋତେ କହିବାର ଥିଲା। ଏହି ଛୋଟ ବିଲେଇ କିମ୍ବା ଅନ୍ୟମାନଙ୍କୁ କହିବା ଦ୍ୱାରା ତୁମର ଅନିଷ୍ଟ ହୋଇଥାନ୍ତା।" ସକାଳ ହେବା କ୍ଷଣି ମାଲିକ ସବୁ ପଶୁମାନଙ୍କୁ ଏକାଠି କଲେ। ସେ ସମସ୍ତଙ୍କୁ ବୁଝାଇଲେ ଯେ ମିଛ ଗୁଜବ କେମିତି ଜଣେ ନିର୍ଦ୍ଦୋଷର ଜୀବନ ନେଇପାରେ। ସେ ବିଲେଇକୁ ତାର ଭୁଲ ପାଇଁ ସତର୍କ କଲେ ଏବଂ ଘୋଡ଼ା ପ୍ରତି ସପ୍ତାହରେ ଗୋଟିଏ ଦିନ ବିଶ୍ରାମ ଦେବାକୁ ଘୋଷଣା କଲେ। ଫାର୍ମରେ ପୁଣିଥରେ ଖୁସି ଏବଂ ପରସ୍ପର ପ୍ରତି ବିଶ୍ୱାସ ଫେରିଆସିଲା। ମୋରାଲ ଅଫ୍ the story: ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ନିଜର ଗୁପ୍ତ କଥା କିମ୍ବା ବ୍ୟକ୍ତିଗତ ଭାବନା ସମସ୍ତଙ୍କ ସହ ବାଣ୍ଟିବା ଉଚିତ ନୁହେଁ। ଲୋକମାନେ ପ୍ରାୟତଃ ଆପଣଙ୍କ କଥାକୁ ବଦଳାଇ ପରିବେଷଣ କରନ୍ତି। ଦ୍ୱିତୀୟରେ, କୌଣସି କଥା ଶୁଣିବା ପରେ ବିନା ବିଚାରରେ ତାହାକୁ ବିଶ୍ୱାସ କରନ୍ତୁ ନାହିଁ। ସବୁବେଳେ ସତ୍ୟର ଅନୁସନ୍ଧାନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।